हेलो फ्रेंड्स मु नमिता हांडीशाला चैनल को आपनको बहुत बहुत स्वागत आज हमर हांडीशाला रे गुटी हेल्दी ब्रेकफास्ट प्रिपेयर करछि मु सेथिरे मु ओट्स इडली टमाटो पीनट चटनी आ बहुत शीघ्र हम केमती सांबर बनि परबा सेटा मु आपनको सहित शेयर करबी आज ए वीडियोटा चलन देखिबा कोन से प्रिपरेशन करयक पड़िबो एही ब्रेकफास्ट थाले प्रिपेयर करिया पई टमाटर और बादाम रे चटनी करिया पे मु पांचटा टमाटर को चुन चुन करके काटि के रखी छी गोटे को बादाम नी छी पटणा करिया पे मु सुखिला लंका भुर्सांग पत्र और सोरिस नी छी इठी हमें किछि हिंगू यूज करबा गोटे चम्मच मु चणा डाली और हाफ चम्मच मु बीर डाली नी छी ता सुखिला लंका गोटे कंचा लंका किछि भुर्सांग पत्र नी छी अल्प टिके नडिया को मु चुन चुन काटि के रखी छी और सात आठ खुला रसुण नी छी एबे आमे गोटे पैन गरम करिबा सेथिरे आमे 2 चम्मच रिफाइंड तेल को भलाबरे गरम करदबा तेल गरम हेले सेथिरे आमे सुखिला लंका कंचा लंका रसुण खोला आ बादाम पकेइ देबा बादाम को आमे लो मीडियम फ्लेम रे जस्ट 2-3 मिनट्स पर्यंत भाजि देबा बादाम टिके भलाबरे भाजि सला परे सेथिरे आमे बुटो डाली आ बिरि डाली पकेइबा एही बुट्टा और बीरी डाली को आमे पकाई सला परे एहा को आमे लो मीडियम फ्लेम रे गोटे मिनट पर्यंत भाजी देबा फाइनल रे गोटे दिन से पंच गेला नडिया नडिया पकी के एहा को आमे आ गोटे मिनट भला परे भाजी देबा आपण देखि परथिबे बादाम नडिया बुट्टा रसुण कंचा लंका सुखिया लंका सब भला परे भाजी सलानी वर्तमान आमे सेते टमाटर पकाई देबा टमाटर पकाई सला परे एहा को आमे भला परे मिक्स कर देबा टमाटोटा शीघ्र कुक करिया पे आमे सिथरी स्वाद अनुसार लुणो पकाई देबा 1/4 टीस्पून आमे हिंगु पकाई देकी एको भला बरे मिक्स कर देबा वर्तमान हे को आमे कवर कर देबा आ लो मीडियम फ्लेम रे 4-5 मिनट पर्यंत कुक कर देबा 5 मिनट पर आमे लिड ओपन करिबा आपण देखि परबे की टमाटोटा पूरा सॉफ्ट ही हेतिबो एबे आमे एही टमाटर को टिके मैश कर देबा टमाटोटा भला बरे मैश ही शाला परे आमे यहाँ को बिना कवर करके आउ गोटे मिनट पर तो भाजी दबा जहाँ फरे टमाटर रो जो खट्टा स्मेल टा पड़े वो टमाटर को अपना भले से भाजी भी जिम्मेदी की चटनी रे टमाटर रो बिल्कुल भी फ्लेवर ऐसी बनी आज जितनी टिक्के कंचा कंचा स्मेल ऐसी वो दिन चटनी ना भला ही बनी सिद्धि पे टमाटर को ध्यान रखी कि अपन बहुत भला बरे फ्राई करूँ तो टमाटर भला बरे भाजी गला परे हमें गैस बंद करके किस समय ठंडा हवा को छाड़ देबा तापरे यह को हमें मिक्सर ग्राइंडर रे पकेबा ए पैन टा को धोई की मु जस्ट टिके पानी पकाउ छी बिल्कुल भी अधिक पानी पकेबेनी नहले आपन को चटनी बहुत शीघ्र खराब हे जइबो सेति में पूरा सुखला सुखला बाटर तो जाफर जाकी की आपन ये को 3-4 दिन फ्रिज रे स्टोर कर के रख परबे चटनी टा भला बरे बाटी सलेनी वर्तमान ये को हमें गोटी प्लेट को ट्रांसफर करबा चटनी तो भला बरे बाटी सलानी वर्तमान आमे टिके बघारी देबो आपण चाहिले एटा बिना बघारी के भी खाई परबे सेति पे एबे 2 चम्मच आमे तेल गरम करबा सेथिरे आमे सुखला लंका मुर्सांग पत्र सोरिस सब पके देबा जस्ट टिके एटा क्रैकल करला बळ को आमे एहा को इमीडिएट काडी काणी की चटनी रे पके देबा बेसी डार्क करबेनी हमरो भी टेस्टी टमाटर आ बादाम रो चटनी पूरा पूरी रेडी हे गला एहा को आमे गरम गरम इडली से तो सर्व करिबे आपण चाहिले एको बरा सते भी खाई परिबे दोसा सते भी खाई परिबे एबे चलो त हम नेक्स्ट प्रिपरेशन को जिबा क्विक सांबर बनिया पे एई सब सामग्री दरकार मु जस्ट प्लेन डाली रो सांबर बनो छी आपण चाहिले पनी परी भी पके परिबे सते पे मु गोटे कप हर डाली को 30 मिनट्स लेने बतरी की रखी छी पोजना करिया पे सुखिला लंका भुर्सांग पत्र और सोरिस नै छी 2 चम्मच मु एवरेस्ट रो सांबर पाउडर यूज कर छी आपण चाहिले होममेड सांबर पाउडर भी यूज करि परिबे गोटे प्याज को थिन स्लाइस करके रखी किसी रसुण अदा और कंचा लंका को छिचिक रखी ये लेंबू साइज रोटे तेतुड़ी को मुझे गरम पानी से बतुरी तार ये पानी टाक बाहर करके रखी हिंगु यूज करवा आईटा टमाटर को फाइनली चॉप करके रखी
ଏବେ ଆମେ ଗୋଟିଏ ପ୍ରେସର କୁକରରେ ବତୁରିକି ରଖିଥିବା ଡାଲି ପକାଇବା। ଦରକାର ଅନୁଯାୟୀ ସେଥିରେ ଆମେ ପାଣି ପକାଇଦେବା। ଆମେ ଯେହେତୁ ସାମ୍ବର କରୁଛେ ସେଥିପାଇଁ ଡାଲିଟା ଭଲସେ ସିଝିବା ଦରକାର, ପୁରା ଫାଇନ୍ ପେଷ୍ଟ ହେବା ଦରକାର। ସେଥିରେ ଆମେ ଟମାଟର ପକାଇଦେବା, ପିଆଜ ପକାଇଦେବା, ରସୁଣ, ଅଦା ଆଉ କଞ୍ଚାଲଙ୍କା ଛିଞ୍ଚକୁ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଭର କରିକି ଏହାକୁ ଆମେ ଲୋ ମିଡିୟମ ଫ୍ଲେମରେ 3-4 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲାଣି, ବର୍ତ୍ତମାନ ଏହାର ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଡାଲିଟା ଆମର ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଡାଲିକୁ ଆମେ ଭଲ ଭାବରେ ଟିକେ ଘୋଟି ଦେବା। ଆମେ ଯେହେତୁ ପ୍ଲେନ୍ ଡାଲିର ସାମ୍ବର ବନୁଛି ସେଥିପାଇଁ ଏଇଟା ପୁରା ଭଲସେ ଘୋଟି ଦେଲେ ଭଲ ଲାଗିବ ଡାଲିଟା। ଆପଣ ଦେଖିପାରୁଥିବେ ଡାଲିଟା ବହୁତ ବଢ଼ିଆ ଅଛି, ସେଥିପାଇଁ ସାଇଡ଼ରେ ଆପଣ ଟିକିଏ ଗରମ ପାଣି ବନେଇ ଦିଅନ୍ତୁ, ଯାହାଫଳରେ କି ସେଇ ଗରମ ପାଣିକୁ ଆମେ ଟିକିଏ ଡାଲିରେ ପକାଇକି ଡାଲିକୁ ଟିକିଏ ପାଣିଆ କରିବା। ଗ୍ୟାସ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ସେଥିରେ ଆମେ ପକାଇଦେବା ତେନ୍ତୁଳି ରସ, ସାମ୍ବର ପାଉଡର ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହି ସାମ୍ବରରେ ଦରକାର ଥିକନେସ୍ ଅନୁସାରେ ପାଣି ପକାଇବା। ଟିକେ ଅଧିକା ପାଣି ପକାନ୍ତୁ, କାରଣ ଇଡ଼ଲି ସାମ୍ବରଟା ଟିକେ ପାଣିଆ ରହିଲେ ଭଲ। ଯଦି ଆପଣ ମୋଟା ମୋଟା ସାମ୍ବର ବନାଉଛନ୍ତି ଦେନ୍ ଆପଣ ଏହାକୁ ହାତ ସହିତ ବି ଖାଇପାରିବେ, ଆପଣଙ୍କର ଚଏସ୍ ଆପଣଙ୍କୁ କେମିତି ଦରକାର। ଏହାକୁ ଏବେ ବର୍ତ୍ତମାନ ଭଲ ଭାବରେ ଲୋ ମିଡ଼ିୟମ ଫ୍ଲେମରେ ଗୋଟେ 15 ମିନିଟ୍ ଫୁଟାଇଦେବା। ଆପଣ ଦେଖିପାରୁଥିବେ ଡାଲିଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଫୁଟିବା ଦ୍ୱାରା ଆପଣଙ୍କର ସାମ୍ବର ପାଉଡର ବହୁତ ଭଲ ଭାବରେ ମିକ୍ସ ହେଇଯିବ ଏଇ ଡାଲି ସହିତ, ଆଉ ତେନ୍ତୁଳି ରସ ବି ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡାଲିର ଥିକନେସ୍ଟା, ଡାଲିଟା ଏମିତି ମାନେ ରନିଂ ୱାଟର ଭଳିଆ ରହିବା ଦରକାର। ଧୀରେ ଧୀରେ ଥଣ୍ଡା ହେଇଗଲା ପରେ ସାମ୍ବର ମୋଟା ବି ହେଇଯିବ। ସାମ୍ବରଟା ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ତଡ଼କା ଦେଇଦେବା। ଏବେ ଆମେ ଗୋଟେ କଡ଼େଇରେ 2-3 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ସୋରିଷ ପକାଇଦେବା। ଯେତେବେଳକୁ ଦେଖିବେ ଆପଣ ସୋରିଷ ଫୁଟି ଆସିଲାଣି, ସେତେବେଳକୁ ଆମେ ସେଥିରେ ହିଙ୍ଗୁ ପକାଇବା। ଜଷ୍ଟ 30 ସେକେଣ୍ଡ ପାଇଁ ଆମେ ଏହାକୁ ଟିକେ ଭଲ ଭାବରେ ଭାଜି ଦେବା। ଏବେ ଆମେ ସିଝ ସାମ୍ବରଟା ଢାଳି ଦେବା ଆଉ ଇମିଡିଏଟ୍ ଏହାର ଲିଡ୍ ବନ୍ଦ କରିଦେବା। ଗୋଟେ 2 ମିନିଟ୍ ଏମିତି ହିଁ କୁକ୍ କରିଦେବା। ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ ଆମର ଗରମା ଗରମ ସାମ୍ବର ପୁରାପୁରି ରେଡି ହେଇସାରିଛି। ଦେଖନ୍ତୁ ଆପଣ ସାମ୍ବର କେତେ ମୋଟା ହେଇଗଲାଣି। ଆପଣ ଚାହିଁଲେ ଏଇ ଟାଇମିଂରେ ଟିକେ ଗରମ ପାଣି ବି ପକାଇ ପାରିବେ। ଏବେ ଚାଲନ୍ତୁ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଓଟ୍ସର ଇଡ଼ଲି ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ମୁଁ ଆପଣଙ୍କୁ ଏବେ କହିଦେବି କ'ଣ ସବୁ କ୍ୱାଣ୍ଟିଟି ନେବାକୁ ପଡ଼ିବ। ଏଠି ମୁଁ ଓଟ୍ସ 2 କପ୍ ନେଇଛି, 1 କପ୍ ଦହି ନେଇଛି, 1 କପ୍ ସୁଜି ନେଇଛି। ଆପଣ ମେଜରମେଣ୍ଟ ଧ୍ୟାନରେ ଶୁଣନ୍ତୁ, 2 କପ୍ ଓଟ୍ସକୁ 1 କପ୍ ସୁଜି। ଏଥିରେ କିଛି ଭେଜିଟେବଲ୍ସ ପକାଇବା ପାଇଁ ମୁଁ ଟିକେ ଗାଜରକୁ ଗ୍ରେଟ୍ କରିକି ରଖିଛି। ଆପଣ ଚାହିଁଲେ ଅଲଗା ସବୁ ପରିବା ବି ଛୋଟ ଛୋଟ କାଟିକି ପକାଇ ପାରିବେ। 1 ଚାମଚ ଇନୋ ନେଇଛି, ଏଇ ଇନୋକୁ ଆମେ ଲାଷ୍ଟରେ ଯେତେବେଳକୁ ଆମେ ଛାଞ୍ଚରେ ଇଡ଼ଲି ବେଟର ପକାଇବା ସେତେବେଳକୁ ହିଁ ପକାଇବା। ଫ୍ଲେଭର ଆଣିବା ପାଇଁ ମୁଁ ଟିକେ ଅଦାକୁ କରିକି ରଖିଛି, ଆଉ ଗୋଟେ କଞ୍ଚାଲଙ୍କା କରିଛି। କଞ୍ଚାଲଙ୍କାକୁ ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ କିଛି କାଜୁକୁ ଟିକେ ଭାଜିକି ରଖିଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲେ ସେଥିରେ ଆମେ ଓଟ୍ସ ପକାଇକି ଓଟ୍ସକୁ ଆମେ ଲୋ ମିଡ଼ିୟମ ଫ୍ଲେମରେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଓଟ୍ସଟା ଭଲ ଭାବରେ ଭାଜି ହେଇଗଲା ପରେ ବହୁତ ଇଜିଲି ଆମେ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବା।
ଓଟ୍ସ ତ ବର୍ତ୍ତମାନ ଭଲ ଭାବରେ ଭାଜି ସାରିଲାଣି। ଏହାକୁ ଆମେ ଏବେ ମିକ୍ସର ଗ୍ରାଇଣ୍ଡରରେ ଟ୍ରାନ୍ସଫର କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ସୁଜିକୁ ଟିକେ ଭାଜିଦେବା। ଏବେ ଆମେ ସେହି ପ୍ୟାନ୍ରେ ସୁଜି ପକାଇବା। ସୁଜିକୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଯେତେବେଳେ ଦେଖିବେ ସୁଜିରେ ଗୋଟେ ଭଲ ଫ୍ଲେଭର ଆସିଲାଣି, ସେତେବେଳକୁ ଆପଣ ସୁଜି ଭାଜିବା ବନ୍ଦ କରିଦେବେ। ସୁଜି ତ ଭଲ ଭାବରେ ଭାଜିଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରିପାରେସନକୁ ଯିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ରେ ସୁଜି ପକାଇଦେବା। ଗ୍ରାଇଣ୍ଡ କରିକି ରଖିଥିବା ଓଟ୍ସକୁ ବି ପକାଇଦେବା। ଏହି ସୁଜିକୁ ଆଉ ଓଟ୍ସକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଟିକେ ଏବେ ଆମେ ସେଥିରେ ଗୋଟେ କପ୍ ଦହି ପକାଇଦେବା ଆଉ ଗୋଟେ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ମିକ୍ସରଟା ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଆଡ୍ କରୁଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଏହି ବେଟରର କନ୍ସିଷ୍ଟେନ୍ସି ଆପଣଙ୍କ ହିସାବରେ ପକାନ୍ତୁ। ଫାଇନାଲି ଆମର ବେଟରଟା ରହିବା ଦରକାର ଇଡ଼ଲି ବେଟର ଭଳିଆ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ବେଟର ଟିକେ ପାଣିଆ ରଖିଥିଲେ ସୁଜି ଏଥରକୁ ଆମେ ଫୁଲିବାକୁ ଛାଡ଼ିବା, ତେଣୁ ସେଟା ଭଲସେ ପାଣି ସୋ କରିବ। କଭର କରିଦେବା, 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବେଟରଟା ଫୁଲିବା ଭିତରେ ଆମେ ଗାଜର ଭାଜିଦେବା, ସେଥିପାଇଁ ଟିକେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ସୋରିଷ ପକାଇବା, କଞ୍ଚାଲଙ୍କା ଆଉ ଅଦା ଗରମ ପକାଇଦେବା ଆଉ ଗାଜର ପକାଇକି ଗାଜରକୁ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଭାଜିବା ଦ୍ୱାରା ଗାଜରର ସ୍ମେଲ୍ଟା ପଳେଇବ। ଯେତେବେଳେ ଦେଖିବେ ଆପଣଙ୍କର ଗାଜରର ସେ ଯେଉଁ ଗୋଟେ କଞ୍ଚା ଫ୍ଲେଭର ଥାଏ ସେଟା ଯଦି ପଳେଇଲା, ସେତେବେଳକୁ ଆପଣ ଗାଜରକୁ ଭାଜିବା ବନ୍ଦ କରିଦିଅନ୍ତୁ ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦିଅନ୍ତୁ। ତାପରେ ଆମେ ଏହାକୁ ବ୍ୟାଟର ସହିତ ମିକ୍ସ କରିଦେବା। ଗାଜର ଭଜା ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଇଡ଼ଲି ଛାଞ୍ଚରେ ପାଣି ପକାଇଦେବା ଆଉ ପାଣିକୁ ଭଲ ଭାବରେ ଫୁଟାଇଦେବା, ଯାହାଫଳରେ ଆମେ ଇଡ଼ଲିକୁ ଷ୍ଟିମ୍ କରିବାକୁ ଇଜି ହେବ। ଏଠି ଆପଣ ଦେଖିପାରୁଥିବେ ମୁଁ ଇଡ଼ଲି ଛାଞ୍ଚରେ ପାଣି ପକାଇ ସାରିଲିଣି। ପାଣିକୁ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିଦେବା, ପୁରା ଭଲସେ ଗରମ କରିଦେବା। 30 ମିନିଟ୍ ପରେ ଆମେ କଭର ଓପେନ୍ କରିବା। ଆପଣ ଦେଖିପାରିବେ କି ଆପଣଙ୍କ ବ୍ୟାଟର ବହୁତ ଭଲ ଭାବରେ ଫୁଲି ଯାଇଥିବ। ଦେଖନ୍ତୁ କେତେ ପାଣିଆ ଥିଲା, କେତେ ଥିକ୍ ହେଇଗଲାଣି। ଏଇଟା ହେଉଛି ଇଡ଼ଲିର ପରଫେକ୍ଟ କନ୍ସିଷ୍ଟେନ୍ସି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଗାଜର ଆଉ ଅଦା ଏସବୁ ଜିନିଷ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଇଡ଼ଲି ବେଟର ତ ଆମର ରେଡ଼ି ହେଇଗଲା। ଫାଇନାଲି ଆମେ ସେଥିରେ ଇନୋୟା ଆପଣ ଯାହା କୁକିଂ ସୋଡ଼ା ୟୁଜ୍ କରୁଛନ୍ତି ତାକୁ ପକାଇବା ପୂର୍ବରୁ ଆମେ ଇଡ଼ଲି ଛାଞ୍ଚରେ ପୁରା ଟିକେ ଅଏଲ୍ ଗ୍ରିସ୍ କରିଦେବା ଭଲ ଭାବରେ। ଫାଇନାଲି ଆମେ ବେଟରରେ ଇନୋ ପକାଇଦେବା, ଅଦରୱାଇଜ୍ ସୋଡ଼ା ପକାଇଦେବା, ଆପଣ ଯାହା ବି ପକାଉଛନ୍ତି ପକାନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆପଣ ବେଶୀ ମିକ୍ସ କରିବେନି, ଜଷ୍ଟ ହାଲକାରେ ମିକ୍ସ କରନ୍ତୁ ଆଉ ଇମିଡିଏଟ୍ ଏଇ ବେଟରକୁ ଆମେ ଇଡ଼ଲି ଛାଞ୍ଚରେ ପକାଇଦେବା। ଉପରେ ଆମେ ଗୋଟେ ଗୋଟେ କାଜୁ ରଖିଦେବା। ଆପଣ କାଜୁ ବଦଳରେ ନଡ଼ିଆ ବି ରଖିପାରିବେ, ଗାଜର ବି ରଖିପାରିବେ, ସେ ସବୁ ଆପଣଙ୍କ ଚଏସ୍। ଆପଣ କେମିତି ଇଡ଼ଲିକୁ ଡେକୋରେଟ୍ କରିବାକୁ ଚାହୁଁଛନ୍ତି। ଛାଞ୍ଚରେ ତ ପାଣି ବହୁତ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଇଡ଼ଲି ଷ୍ଟାଣ୍ଡକୁ ରଖିଦେବା, କେୟାରଫୁଲି ଆପଣ ରଖନ୍ତୁ। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 20 ମିନିଟ୍ ପରେ ଆମେ ଲିଡ଼୍ ଓପେନ୍ କରିଦେବା। ଆପଣ ଦେଖନ୍ତୁ ଆମର ଗରମ ଗରମ ଓଟ୍ସ ଇଡ଼ଲି ପୁରାପୁରି ରେଡ଼ି ହେଇସାରିଛି। ପ୍ରପର୍ ରେଡ଼ି ହେଇଛି କି ନାହିଁ ଚେକ୍ କରିଦେବା ଟୁଥପିକ୍ର ହେଲ୍ପରେ। ଆପଣ ଦେଖିପାରୁଥିବେ ଟୁଥପିକ୍ଟା ପୁରା କ୍ଲିନ୍ ଅଛି, ତାମାନେ ଆମର ଓଟ୍ସ ଇଡ଼ଲି ପୁରାପୁରି ରେଡ଼ି ହେଇସାରିଛି। ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ସ୍ପୁନ୍ର ହେଲ୍ପରେ ଆମେ ଏହାକୁ ଗୋଟେ ଗୋଟେ ବାହାର କରିଦେବା। ଆପଣ ଦେଖିପାରୁଥିବେ ଇଡ଼ଲିଟା କେତେ ଇଜିଲି ବାହାରି ଯାଉଛି। ଏଇଟା କେତେ ହେଲ୍ଦି ବ୍ରେକଫାଷ୍ଟ ଆପଣ ଜାଣିପାରୁଥିବେ। ଓଟ୍ସଟା ବହୁତ ହେଲ୍ଥକୁ ଭଲ। ବିରି ଚାଉଳ ଇଡ଼ଲି ତ ଆମେ ସବୁବେଳେ ଖାଉଛେ, ମାର୍କେଟରେ ବି
ମିଳୁଛି ବଟ୍ ଓଟ୍ସର ଇଡ଼ଲି ମାର୍କେଟରେ ପାଇବା ବି ବହୁତ ଡିଫିକଲ୍ଟ। ଆପଣ ଦେଖନ୍ତୁ ଏହାର ସଫ୍ଟନେସ୍ ଟା ମୁଁ ଆପଣଙ୍କୁ ଦେଖାଉଛି। ଇଡ଼ଲି ଆମର ପୁରାପୁରି ରେଡ଼ି ହେଇଗଲା, ଚଟନି ବି ରେଡ଼ି ହେଇଛି, ସାମ୍ବର ବି ରେଡ଼ି ହେଇଛି। ଏହାକୁ ବର୍ତ୍ତମାନ ଚାଲନ୍ତୁ ଗରମ ଗରମ ସର୍ଭ କରିଦେବା। ଏଇ ଗରମ ଗରମ ଓଟ୍ସ ଇଡ଼ଲି, ଗରମ ଗରମ ସାମ୍ବର ଏମିତି ଡିପ୍ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପି ଭଲ ଲାଗିଲା ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସୋ ଦାଟ୍ ମୁଁ ଆହୁରି ବ୍ରେକଫାଷ୍ଟ ରେସିପି ନେଇକି ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଥ୍ୟାଙ୍କ ୟୁ।